ସବୁଠି ସାଧାରଣ ଲୋକଙ୍କୁ ଏନ୍ଜିଟିକୁ ହିଁ ଯିବାକୁ ପଡିବ ଆଜ୍ଞା ଓଡ଼ିଶା ସରକାରଙ୍କ ପାଖରେ ନ୍ୟାୟ ଏଇଥିପାଇଁ ମିଳିବ ନାହିଁ କାରଣ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ଇଲିଗାଲ ଅର୍ଥ ଇଲିଗାଲ ପଇସା ଇଲିଗାଲ ରୋଜଗାର ବାଲି ଚୋରା ଚାଲାଣରୁ ହେଉଛି ମେଜର ମିନେରାଲ ମାଇନର ମିନେରାଲର କଥା ଆମେ ସମସ୍ତେ ପଢିଛେ ଆଜ୍ଞା ମେଜର ମିନେରାଲରେ ଓଡ଼ିଶା ସବୁଠାରୁ ଅଧିକ ଲୁଟ୍ କରୁଛି ସେ ବକ୍ସାଇଟ୍ ହଉ ସେ ଆଇରନ୍ ଓର୍ ହଉ ଆଜ୍ଞା ଆଉ ମାଇନର ମିନେରାଲରେ ଓଡ଼ିଶା ବୋଧହୁଏ ଇଷ୍ଟର୍ଣ୍ଣ କୋଷ୍ଟରେ ଭାରତ ବର୍ଷର ପୂର୍ବ ତଟରେ ବିନା ହିସାବରେ ଚୋରା ଚାଲାଣ ହଉଥିବା ରାଜ୍ୟ ହଉଛି ସବୁଠାରୁ ବଡ଼ ଅଧିକ ହଉଛି ଓଡ଼ିଶା ଆପଣ ଜାଣି ରଖନ୍ତୁ ମୁଁ ଗୋଟେ ସ୍ପେସିଫିକ ଆପଣଙ୍କୁ ଦୁଇ ତିନୋଟି ଫ୍ୟାକ୍ଟ ଦଉଛି ଆଜ୍ଞା ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ସାଲେରୁ ସାବେରୀ ଯୋଉଟା ମାଲକାନଗିରିରେ ବଂଶଧାରା ଏବଂ ଝଞ୍ଜାବତୀ ନାଗାବଳୀ ଇଏ ରାୟଗଡ଼ା ଗଜପତିରେ ମହେନ୍ଦ୍ର ତନେୟା ଋଷିକୁଲ୍ୟା ଇଏ ଗଜପତି ଏବଂ ଗଞ୍ଜାମରେ ଏ ସବୁ ନଦୀର ପୁରା ସମ୍ପୂର୍ଣ୍ଣ ବାଲି ଦକ୍ଷିଣ ଭାରତକୁ ଚୋରା ଚାଲାଣ ହଉଛି ପାରଳାଖେମୁଣ୍ଡି ଏବଂ ଗଜପତିରେ ଗୋଟିଏ ଟ୍ରିପ୍ ବାଲି ପାଖାପାଖି ଲକ୍ଷେ ଟଙ୍କା ହେଲାବେଳେ ଆନ୍ଧ୍ର ଏବଂ ଅନ୍ୟ ରାଜ୍ୟକୁ ଯାଉଥିବା ବାଲି ସେଇ ଲକ୍ଷ ଟଙ୍କାରେ ଚୋରା ଚାଲାଣ ହଉଛି ଆପଣ ଅନୁମାନ କରିପାରୁଛନ୍ତି ସାଧାରଣ ଲୋକଟିଏ ତାର ଘର ତିଆରି କରିବ ସିଏ ବାଲି ପାଖାପାଖି ଲକ୍ଷେ ଟଙ୍କାରେ କିଣିବାକୁ ପଡିବ ଇଏ ପୁରା ବ୍ୟବସ୍ଥାରେ ସବୁ ଥାନା ବାବୁ ସବୁ IIC ସବୁ ତହସିଲଦାର ସବୁ ରେଭେନ୍ୟୁ ଅଫିସର ସେ ଅଞ୍ଚଳର ସରକାରର କୁଜି ନେତାମାନେ ସମସ୍ତେ ସେଇଥିରେ ସମ୍ପୃକ୍ତ ମୁଁ ଆପଣଙ୍କୁ ଏ କଥା କହିବାକୁ ବି ପଛେଇବି ନାହିଁ ଯେ ଜଣେ ନିର୍ଦ୍ଦିଷ୍ଟ କଲେକ୍ଟର ଯିଏ ଗଞ୍ଜାମରେ ଥିଲେ ତାଙ୍କର ନେତୃତ୍ୱରେ ଏଭଳି ଏକ ଚୋରା ଚାଲାଣ ହେଲା ଯେ ବଡ଼ କେପ୍ ସାଇଜ୍ ଜାହାଜ ଯାହାର ସବୁଠାରୁ ବଡ଼ କ୍ୟାପାସିଟି ଥାଏ ସେଇ ଜାହାଜରେ ବାଲି ଚୋରା ଚାଲାଣ ମଲେସିଆକୁ ହେଲା ଏବଂ ଯେଉଁ କଲେକ୍ଟର ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାରୁ ଆସିକରି ଭୁବନେଶ୍ୱରରେ ତାଙ୍କର ପୋଷ୍ଟିଂ ହେଲା ତାଙ୍କୁ ଚୋରା ଚାଲାଣ କରୁଥିବା ବାଲି ମାଫିଆମାନେ ତାଙ୍କୁ BMW ଗାଡ଼ି ମର୍ସିଡିସ୍ ଗାଡ଼ି ମଧ୍ୟ ତାଙ୍କୁ ଭେଟି ଆକାରରେ ଦେଲେ